ଭକ୍ତଙ୍କୁ ଅଜବ ଜ୍ଞାନ ବାଣ୍ଟୁଛନ୍ତି ଧର୍ମଗୁରୁ। ଯେତେ ମଦ ପିଇବ ସେତେ ବଢ଼ିବ ଧନ। ସୁନା ପାଇଁ ବିୟର ଏବଂ ଧନୀ ହେବା ପାଇଁ ରାଇସ୍ ହ୍ୱିସ୍କି। ଯେତେ ମଦ ପିଇବ ସେତେ ଧନ ବଢ଼ିବ, କଥାଟି ଅଜବ ଲାଗୁଥିଲେ ବି ସତ। ଜଣେ ଧର୍ମଗୁରୁ ନିଜ ଭକ୍ତଙ୍କୁ ଅଜବ ଜ୍ଞାନ ବାଣ୍ଟୁଛନ୍ତି। ସେ କହୁଛନ୍ତି କି ଅଧିକ ସୁନା ପାଇବାକୁ ବିୟର ପିଅନ୍ତୁ, ଧନୀ ହେବା ପାଇଁ ରାଇସ୍ ହ୍ୱିସ୍କି ପିଅନ୍ତୁ। ତୁମେ ଯେତେ ଅଧିକ ପିଇବ ତୁମର ଧନ ସେତେ ବଢ଼ିବ। କେବଳ ସେତିକି ନୁହେଁ, ଭକ୍ତଙ୍କୁ ନିଜ ସାମ୍ନାରେ ବସାଇ ପିଆଉଛନ୍ତି ମଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ ଥାଇଲାଣ୍ଡର ଚିଆଙ୍ଗ ୟୁହେନ୍ ଜିଲ୍ଲାର ମହାସରଖା ଏଠାରେ ରୁହନ୍ତି ଫରା ଅଜହାନ କମ୍ପି ଧର୍ମଗୁରୁ। ଏଠାରେ ତାଙ୍କର ମନ୍ଦିର ବି ରହିଛି। ଧର୍ମଗୁରୁଙ୍କୁ ଭେଟିବା ପାଇଁ ଆଗୁଆ ବୁକ୍ କରିବାକୁ ପଡ଼ିଥାଏ, କାରଣ ଦିନକରେ ମାତ୍ର 50 ଜଣଙ୍କୁ ଭେଟିଥାନ୍ତି ସେ। ଏଠାକୁ ଯେଉଁମାନେ ଆସନ୍ତି ସେମାନଙ୍କୁ ମଦ ପିଇବାକୁ ପଡ଼େ। ଧର୍ମଗୁରୁ ଜଣକ ଲୋକଙ୍କୁ ମଦ ପିଇବା ଲାଗି ପରାମର୍ଶ ଦିଅନ୍ତି। ଯିଏ ଯେତେ ଅଧିକ ମଦ ପିଇବ ସିଏ ସେତେ ଧନୀ ହେବ ବୋଲି କୁହନ୍ତି ଧର୍ମଗୁରୁ। ଜଣେ ମହିଳା ଟିକ୍ଟକର ଭିଡିଓରୁ ଏହି ପୁରା ଘଟଣାର ଖୁଲାସା କରିଛନ୍ତି। ଏହି ଚିତ୍ରରେ ଦେଖିବାକୁ ମିଳିଛି ଯେ ସେଠାରେ ଉପସ୍ଥିତ ଥିବା ଲୋକମାନେ ସାଧା ପୋଷାକରେ ନଜର ଆସିଥିଲେ। ସେମାନେ ନାଲି ରଙ୍ଗର ମୁଣ୍ଡରେ କପଡ଼ା ପିନ୍ଧିଥିବା ବେଳେ ସମସ୍ତେ ତଳେ ବସି ଖାଇବା ସହ କିଛି ପାନୀୟ ପିଉଥିବାର ନଜର ଆସୁଛନ୍ତି। ସେପଟେ ଧର୍ମଗୁରୁ ବେଶଭୂଷା ହୋଇ ଲୋକଙ୍କ ମଧ୍ୟରେ ବୁଲୁଛନ୍ତି ଓ ଲୋକଙ୍କୁ ପ୍ରାର୍ଥନା କରିବାକୁ କହୁଛନ୍ତି, ଏଥିସହ ମଦ ପିଇବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ସେପଟେ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଲୋକମାନେ ଉକ୍ତ ଧର୍ମଗୁରୁଙ୍କୁ ଠକ ବୋଲି କହିଛନ୍ତି। ଧର୍ମଗୁରୁ ଜଣକ ସଫେଇ ଦେଇ କହିଛନ୍ତି, ଏହି ସମାରୋହକୁ ଯିଏ ଥରେ ଆସିଛି ସିଏ ପୁଣି ଥରେ ଆସିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଏଥିରେ ଭାଗ ନେବା ପରେ ଲୋକଙ୍କୁ ସଫଳତା ମିଳିଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ କେବଳ ମଦ ପିଇବାକୁ ପ୍ରୋତ୍ସାହିତ କରାଯାଉନାହିଁ, ଧନୀ ହେବା ପାଇଁ କଠିନ ପରିଶ୍ରମ କରିବାକୁ ମଧ୍ୟ ଉତ୍ସାହିତ ହୁଅନ୍ତି। ସେ କାହା ସହ ଜୋର ଜବରଦସ୍ତି କରନ୍ତି ନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।